ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ପ୍ରତ୍ୟହ ଛୋଟ ବଗିଚାରେ କିଛି ସମୟ ଅତିବାହିତ କରିବା ସ୍ୱାସ୍ଥ୍ୟ ପାଇଁ ଉପକାରୀ। ରଙ୍ଗ ବେରଙ୍ଗର ଫୁଲ ଫଳ ଦେଖି ମଣିଷର ମନ ଭଲ ହେବା ସହ ସମୟାନୁସାରେ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। 15ରୁ 20 ମିନିଟ୍ ଫୁଲ ଗଛ ନିକଟରେ ଛିଡ଼ା ହେଲେ ମଣିଷର ମନ ପ୍ରଫୁଲ୍ଲ ହୋଇଥାଏ। ହୃଦୟ ଉପରେ ମଧ୍ୟ ଭଲ ପ୍ରଭାବ ପକାଉଥିବାର ଗବେଷକଙ୍କ ମତ। ଋତୁ ଅନୁସାରେ କିଛି ଫୁଲ ଓ ଫଳ ଫୁଟୁଥିବା ବେଳେ କିଛି ଗଛରେ ବର୍ଷ ସାରା ଫୁଲ ଓ ଫଳ ଦେଇଥାଏ। ସେଥିପାଇଁ ଆମେ ପାକଶାଳା, ବଗିଚା ବା କିଚେନ୍ ଗାର୍ଡ଼େନ୍ ପାଇଁ ଆମକୁ ସ୍ଥାନ ଚିହ୍ନଟ କରିବାକୁ ପଡ଼ିବ। ଏଥିପାଇଁ କେତୋଟି ପ୍ରମୁଖ ଦିଗ ପ୍ରତି ଧ୍ୟାନ ଦେଲେ ସମାଧାନର ବାଟ ହୋଇଯିବ। ପ୍ରଥମେ, କୌଣସି ପଶୁମାନେ ଆସିପାରୁନଥିବେ। ଦ୍ୱିତୀୟତଃ, ଜଳସେଚନ ଠିକ୍ ଭାବେ ହୋଇପାରୁଥିବ। ମୃତ୍ତିକାର ଉର୍ବରତାକୁ ଲକ୍ଷ୍ୟ କରିବା ଦରକାର ଓ ସୂର୍ଯ୍ୟାଲୋକ ଠିକ୍ ଭାବରେ ପଡ଼ିପାରୁଥିବ। ଏସବୁ ଦିଗରେ ଧ୍ୟାନ ଦେବା ଦରକାର। ଜଳସେଚନ କିପରି ଠିକ୍ ଭାବେ କରିହେବ, ତାହା ଲକ୍ଷ୍ୟ କରି ଆମେ ସୁନ୍ଦର ପାକଶାଳା ବଗିଚାଟିଏ କରିପାରିବା ଓ ଆମ ରୋଗରୁ ମଧ୍ୟ ମୁକ୍ତି ପାଇପାରିବା। ଜୈବିକ ଉପାୟରେ ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଜୀବାମୃତ, ଗୋବର, ପଞ୍ଚଗବ୍ୟ, ଅମୃତ ପାଣି ପ୍ରଭୃତି ବ୍ୟବହାର କରିବା ବେଳେ ଗଛଟିଏ ଲଗେଇଦେଲେ ଯେ ହେବ ନାହିଁ, ଏହାର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ତେଣୁ ସମସ୍ତେ ଆମେ ଗଛ ଲଗାଇ ତା'ର ଯତ୍ନ ନେବା ଦରକାର।